ଚକାଚକା ଆଖି ଆପଣଙ୍କର ପତା କୁଆଡ଼େ ଗଲା? ମଣିଷର ତ ପତା ଅଛି, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ପତା ଅଛି। ପ୍ରଭୁ, ଆପଣଙ୍କ ଆଖିଟା କାହିଁକି ଗୋଲ ଗୋଲ ହେଲା? ଆପଣ ତ ସବୁଦିନ ରାତିରେ ଶୁଅନ୍ତି, ପତା ନାହିଁ ପ୍ରଭୁ, ଶୁଅନ୍ତି ଶୁଅନ୍ତି କେମିତି? ସେ ପତା କୁଆଡ଼େ ଗଲା? ମନେ ପଡ଼ୁଛି ସେଦିନ ଭୀମ ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ ଲାଗିଥିଲା। ଭୀମ ଯେତେ ଦୁର୍ଯ୍ୟୋଧନକୁ ମାରୁଛି, ଦୁର୍ଯ୍ୟୋଧନ ଆଜ୍ଞା ମରୁନି। ଶ୍ରୀକୃଷ୍ଣ ଭଗବାନ ଟିକେ ଭୀମ ଆଡ଼େ ଅନେଇକିରି ଆଖି ଠାର ମାରିଦେଲେ। ଟିକେ ଆଖି ଠାର ମାରିଦେଲେ ଯେ ଭୀମ କ'ଣ କଲା? ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଦେଲା। ଦୁର୍ଯ୍ୟୋଧନ ସେଇଠି ପଚାରିଲା ଭଗବାନଙ୍କୁ, କହିଲା, ପ୍ରଭୁ, ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମୁଁ ତ କିଛି ଦୋଷ କରିନି ମଣିମା, ଆପଣ କ'ଣ ପାଇଁ ଭୀମକୁ ଆଖି ଠାର ମାରିଦେଲେ ଯେ, ଆଖି ଠାର ମାରିଦେଲେ ଯେ ସେ ମୋ ଜାନୁଭଙ୍ଗ କରିଦେଲା? ସେଇଦିନ ଭଗବାନ ଆଜ୍ଞା କଥା ଦେଲେ ଦୁର୍ଯ୍ୟୋଧନକୁ, କହିଲେ, ଦୁର୍ଯ୍ୟୋଧନରେ, ମନ ଦୁଃଖ କରୁଛୁ ନା? ହଁ ପ୍ରଭୁ, ମନ ଦୁଃଖ କରିବିନି। ନା ଆଉ ଏ ଯୁଗରେ, ଏ ଜନ୍ମରେ ମୁଁ ତୋ ଋଣ ସୁଝି ପାରିବିନି ନେ। ନା ପ୍ରଭୁ, କେବେ ସୁଝିବେ? ନା କାଲି ଯେତେବେଳେ କଳି ଯୁଗ ଆସିବ, ଚକା ଚକା ଆଖି ମୋର ଯୋଡ଼ିଏ ଥିବରେ, ହେଲେ ପତା ନଥିବ, ସମଗ୍ର ଜଗତକୁ ଦେଖୁଥିବି। ଆଜି ଯୋଉ ପତାରେ ମୁଁ ଆଖି ଠାର ମାରି ଦେଇଛି, କଳି ଯୁଗରେ ସେ ଆଖିରେ ମୋର ପତା ନଥିବ, ସମଗ୍ର ଜଗତକୁ ମୁଁ ଚକା ଚକା ଆଖିରେ ଦେଖୁଥିବି। ପୁଣି ଭକ୍ତଟେ ଦିନେ ପଚାରିଲା, କହିଲା, ପ୍ରଭୁ, ଭୁବନେଶ୍ୱରରୁ ବାହାରି ପଡ଼ିଛି ସକାଳୁ ସକାଳୁ, ଯାଇକରି ପହଞ୍ଚିଗଲା ପୁରୀରେ, ମୁଁ ଜଗନ୍ନାଥଙ୍କୁ ଦେଖିବି, କେତେ କ'ଣ କହି ପକେଇବି, ମୋର ଏତେ ଦୁଃଖ ଅଛି, ମୋ ପୁଅ ଚାକିରି କରିନି, ଟଙ୍କା ପଇସା ନାହିଁ ପ୍ରଭୁ, ତେଲ ଲୁଣ ସଂସାର, କେତେ କ'ଣ ଭାବିକିରି ବସ୍ରେ ବସିକିରି ଯାଇଛି ପୁରୀ। ଅରୁଣ ସ୍ତମ୍ଭ ପରେ ବାଟଯାକ ଯାଉ ଯାଉ ଯେତେବେଳେ ଜଗନ୍ନାଥଙ୍କୁ ଆଜ୍ଞା 500 ଲୋକ ତା ଭିତରେ, ଧ୍ୟାନ ଦେବେ, 500 ଲୋକ ତା ଭିତରେ ଅଛନ୍ତି, ଲୋକଟା ଆଜ୍ଞା ଛଟପଟ ହେଉଛି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେ 500 ଲୋକ ଭିଡ଼ ଭିତରେ ଯେତେବେଳେ ଆଖିରେ ଜଗନ୍ନାଥଙ୍କ ଆଖିରେ ଆଖି ପଡ଼ିଯାଇଛି ନା, ଲୋକଟି କହୁଛି, ପ୍ରଭୁ, ମୁଁ କ'ଣ ଆପଣଙ୍କୁ ଦେଖିବାକୁ ଆସିଥିଲି? ଆପଣ କ'ଣ ମୋତେ ବଲ ବଲ କରିକି ଅନେଇଛନ୍ତି? ସେଇଠି ପଚାରୁଛି ଭକ୍ତ, ଭଲା ଆଖି ଯୋଡ଼େ, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ। ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଦେଖି ତାକୁ ହସୁଛ। ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ଯିଏ ତ ଯାଉଛି ପାପି ହଉ ଅବା ତପିଟିଏ ହଉ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ।